ଅଞ୍ଚଳକୁ ହାତୀ ଡର। ରାତି ହେଲେ ଆମେ ବହୁତ ବିପଦରେ ରହୁଛୁ, ଘର ଦ୍ୱାର ସବୁ ଭାଙ୍ଗି ଦଉଛନ୍ତି। ହାତୀ ଉପଦ୍ରବରେ ଆତଙ୍କିତ ଦୁର୍ଗମବାସୀ, ଚାଷୀଙ୍କ ନିଦ ହଜାଇଥିଲାଣି ଜଙ୍ଗଲି ହାତୀ। ସୁରକ୍ଷା ନ ମିଳିଲେ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରେ ମିଶିବାକୁ ଚେତାବନୀ। ଆଉ ତାହେଲେ କିସ କରିବା, ନହେଲେ ଆମେ ସେଇ ବେଙ୍ଗଲକୁ ପଳେଇଯିବା। ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଗାଁ ଭଦୁଆଷୋଳ, ପାହାଡ଼ର ପାଦଦେଶରେ ରହିଥିବା ଏହି ଗାଁ ବହୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛି। ସଞ୍ଜ ନୈବାକ୍ଷଣୀ ଗ୍ରାମବାସୀଙ୍କୁ ହାତୀ ଭୟ ଘାରୁଛି। କେଉଁଠି ହାତୀ ସୁନାର ଫସଲ ଉଜାଡ଼ି ଦେଉଛି ତ କେଉଁଠି ଘର ଭାଙ୍ଗି ଦେଇଛି। ଦେଖନ୍ତୁ କିଭଳି ଲୋକେ ଘର ଉପରେ ଜରିପାଲ ଘିଞ୍ଜି ରହୁଛନ୍ତି। ହାତୀ ଉପଦ୍ରବରେ ଅସ୍ତବ୍ୟସ୍ତ ଜୀବନ, ବର୍ଷ ତମାମ ହାତୀ ଉପଦ୍ରବ ଯୋଗୁଁ ଆତଙ୍କିତ ସୀମାନ୍ତବାସୀ, ନିଦ ହଜାଇ ଦେଇଛି ହାତୀ। ଶେଷରେ ସୁରକ୍ଷା ପାଇଁ ସୀମାନ୍ତବାସୀ ଏକ ପ୍ରକାର ସ୍ଥିର କରିସାରିଲେଣି, ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରେ ମିଶିବେ। ଆଉ ହାତୀ ସମସ୍ୟାର ଗୋଟେ ସ୍ଥାୟୀ ପ୍ରତିକାର କିଛି ହେଉନାହିଁ, ଯାହାଫଳରେ ଆମେ ଆଜି ମାନେ ଜୀବନ ଧନ ଜୀବନ ସବୁ ନଷ୍ଟ ହେଉଛି। ଆମେ ମାନେ ରାତି ସନ୍ଧ୍ୟା ହେଲେ ଆମେ ଘରୁ ବାହାର ମାନେ ଯିବା ପାଇଁ ଗୋଟେ କିଛି ଏମର୍ଜେନ୍ସି କି ମେଡ଼ିକାଲ କେଉଁଠି ଯିବା କି ପେସେଣ୍ଟ ନେବା ସେ ବି ଅସମ୍ଭବ ହିଁ ପଡ଼ୁଛି। ତେଣୁ ଏ ପ୍ରକାର ଦୟନୀୟ ଅବସ୍ଥାରେ ଆମେ ରହିଛୁ। ଏବେ ଚାଷ ସମୟ ଧାନ କେମିତି ଦେଖିଲେ ତ ଆପଣ କେମିତି ନଷ୍ଟ ହୋଇଛି, ସବୁ ଧାନ କ୍ଷେତ ସବୁ ରାତି ପ୍ରତିଦିନ ମାନେ ପ୍ରତ୍ୟେକ ଦିନ ସେମାନେ ଆସିକି ଧାନ ଚାଷ ସବୁ ନଷ୍ଟ କରୁଛନ୍ତି, ଆଉ ଘର ଦ୍ୱାର ସବୁ ଭାଙ୍ଗୁଛନ୍ତି। ତେଣୁ ଆମେ ଟିକେ ଶାନ୍ତିରେ ବି ଶୋଇପାରୁନୁ। ଆମର ଏଠି ଦୁଇଟି ବଣ ଅଛି, ଗୋଟେ ହେଉଛି ନଳଗଜା ପଟେ ଗୋଟେ ବଣ ଅଛି, ଆଉ ଗୋଟେ ଭଦୁଆଶୁଳ ବଣ। ସେ ଭଦୁଆଶୁଳ ବଣରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି 50ଟି ହାତୀ। ସେମାନେ ଯେଉଁ ବିଲ କ୍ଷତି କରୁଛନ୍ତି, ବିଲରୁ କୁ ଗଲାବେଳକୁ ଆମକୁ ସେମାନେ ତ ଖେଦଉଛନ୍ତି, ଆମେ ତାଙ୍କୁ ଖେଦେଇବାକୁ। ଫରେଷ୍ଟର ବାଲା ଯେଉଁମାନେ ଆସୁଛନ୍ତି ସେମାନେ ତ ସଟକେ ସଟକେ ବୁଲୁଛନ୍ତି ଆଜ୍ଞା, ଆଉ ସେମାନେ ତ ହାତୀ ପଲକୁ ଖେଦଉନାହାନ୍ତି। ରାତି ହେଲେ ଆମେ ବହୁତ ବିପଦରେ ରହୁଛୁ, ଘର ଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭଦୁଆଶୁଳ ପଞ୍ଚାୟତ ଭଦୁଆଶୁଳ ଗାଁର। ପାହାଡ଼ ଜଙ୍ଗଲ ଘେରା ଏହି ଗାଁକୁ ବର୍ଷ ତମାମ ହାତୀ ଡର ଘାରିଥାଏ। ପଶ୍ଚିମବଙ୍ଗର ଦଲମା ଅଞ୍ଚଳରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ସୁଳିଆପଦା, ମୋରଡ଼ା ଓ ରାସ ଗୋବିନ୍ଦପୁର ବ୍ଲକରେ ପ୍ରବେଶ କରିଥାନ୍ତି ଜଙ୍ଗଲି ହାତୀ। ଝାଡ଼ଖଣ୍ଡ ହାତୀ ପଶ୍ଚିମବଙ୍ଗରେ ପ୍ରବେଶ କଲା ମାତ୍ରେ ପଶ୍ଚିମବଙ୍ଗର ବନ ବିଭାଗ ଓଡ଼ିଶାକୁ ଘଉଡ଼ାଇ ଦିଅନ୍ତି। ଶେଷରେ ହାତୀପଲ ଓଡ଼ିଶା ସୀମାନ୍ତରେ ପ୍ରବେଶ କରନ୍ତି। ହାତୀଙ୍କ ଆକ୍ରୋଶର ଶିକାର ହୋଇଥାନ୍ତି ସୀମାନ୍ତରେ ବସବାସ କରୁଥିବା ନିରୀହ ଜନସାଧାରଣ। ବନ ବିଭାଗର ଉଦାସୀନତା, ଖ୍ୟାମଖ୍ୟାଲି ମନୋଭାବ ଓ ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ସୀମାନ୍ତବାସୀ ପଶ୍ଚିମବଙ୍ଗରେ ମିଶିବେ ବୋଲି ଏକ ପ୍ରକାର ସ୍ଥିର କରିସାରିଲେଣି। ସରକାରଙ୍କ ପାଖରେ ଆମର ଦାବି ଯେ ବେଙ୍ଗଲରୁ ହାତୀ ସବୁ ପଲ ପଲ ହେଇ ଆସୁଛନ୍ତି, ସେମାନଙ୍କୁ କିଛି ଆମେ ତାଙ୍କୁ ଅଟକେଇ ପାରୁନୁ। ଆମେ ଯଦି ଏଇ ରକମ ଏଇ ଜାହିରା ପୀଠ କିମ୍ବା ଏଇ ଚାଷ ଜମି ଯଦି କ୍ଷତି କରୁଛନ୍ତି, ସରକାରଙ୍କ ପାଖରେ ଏତିକି ନିହରା ହେଉଛୁ ଯେ ଆମେ ରାସ୍ତା ବନ୍ଦ କରିବୁ, ନଚେତ୍ ବେଙ୍ଗଲ ବୋର୍ଡର୍କୁ ଆମେ ବେଙ୍ଗଲରେ ମିଶିଯିବୁ। ଯଦି ଫରେଷ୍ଟର ଯଦି ଆସୁଛନ୍ ସେମାନେ ଖାଲି ଦେଖିବେ ଆଉ ଶୁଣିବେ, ସଡ଼କେ ସଡ଼କେ ପଳେଇ ଯାଉଛନ୍ତି। ଆଉ ତାହେଲେ କିସ କରିବା, ଆମେ କିସ ନହେଲେ ଆମେ ସେଇ ବେଙ୍ଗଲକୁ ପଳେଇ ଯିବା। ଆପଣ ତ ଗୋଟେ ଜାଗାରେ ତାଙ୍କୁ ବି ରଖି ବି ପାରିବେନି, ଆଉ ଯଦି ସେ ତାଙ୍କର ଓଡ଼ିଶା ସରକାର ତାଙ୍କର କହିବେ ଯେ ହଁ ଆମେ ତାଙ୍କୁ ଅଟକେଇ ଦେଇପାରିବା, କୋଉଠି ଅଟକେଇବେ? ବେଙ୍ଗଲ ତ ଆସିବେ ନା, ସେମାନେ ମାଇଗ୍ରେଟେଡ୍ ଏଲିଫେଣ୍ଟକୁ ରଖି ହବନି, କାହିଁକିନା ସେ ମାଇଗ୍ରେଟ୍ କରିବେ। ଆଉ ଯଦି ଆପଣଙ୍କର ରେସିଡେଣ୍ଟାଲ ଏଲିଫେଣ୍ଟ ଥାନ୍ତି, ସେମାନଙ୍କୁ କୋଉଠି ଗୋଟେ ଜାଗାରେ ରଖି ହବ କି କ'ଣ କରିବ? ତାପରେ ଦେଖନ୍ତୁ ଏତେ ଗୁଡ଼େ ହାତୀ ସେଠି ଯୋଉ ଅଛି ଆମର ଶୁକ୍ଲା ଖେଳି ଆରେପଟା, ସେଠାରେ କେତେ ହେକ୍ଟର? ସେଟା ଆପଣଙ୍କର 400 ହେକ୍ଟର। 400 ହେକ୍ଟର ବାବଲକୁ ଆପଣଙ୍କର କେତେ 1000 ଏକର ପାଖାପାଖି ସେଠି ରହୁଛି। ତାଙ୍କର ଖାଦ୍ୟ ସମସ୍ୟା ପାଇଁ ସେ ବାଧ୍ୟ ହେଇକି ବାହାରକୁ ଆସିବେ। 10 ଦିନ ପାଖାପାଖିରେ ଯାହା ପେଣ୍ଡିଂ ସମସ୍ତଙ୍କର ଯଦି ଥିବ ସେମାନେ କମ୍ପେନ୍ସେସନ ନିହାତି ପାଇବେ। ଭଦୁଆଶୁଳକୁ ହାତୀ ଡର ପ୍ରତିଦିନ ଘାରିଥିବା ବେଳେ ଏପଟେ ନିରବ ପ୍ରଶାସନ। ଯଦି ଏ ଅଞ୍ଚଳର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ନ ଦିଏ ତେବେ ଲୋକେ ଭିଟାମାଟି ଛାଡ଼ିବେ ବୋଲି ସ୍ଥିର କଲେଣି। ବାକି ରହିଲା ଦେଖିବା ପାଇଁ କେବେ ଘଟଣାସ୍ଥଳରେ ପ୍ରଶାସନ ଅଧିକାରୀ କିମ୍ବା ବନ ବିଭାଗର ଅଧିକାରୀ ପହଞ୍ଚିବେ, ସୀମାନ୍ତବାସୀଙ୍କ ଯେଉଁ କ୍ଷୟକ୍ଷତି ହେଇଛି ତା'ର ଆକଳନ କରି କେବେ ତାଙ୍କୁ କ୍ଷୟକ୍ଷତି ପୂରଣ ଦେଉଛନ୍ତି। ମୟୂରଭଞ୍ଜ ଭଦୁଆଶୁଳରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।